नमस्कार, जय मां मंगला। आपनकु स्वागत करुचे मी अनु मोर आ गोटे भिडियो रे। तो आज आसचु आम डाइक। फास्ट तो जाइलु गेट खुलीचे सेनके देखी जाइलु, बाकी पूरा पाके नाई छाड़ले। तो से आम इे पलैल महम्मदपुर केना। तो इनर भ्यूटा बढ़िया लगुच। महम्मदपुर केना लीला आदित्य विला कंपनी जेन नाई ना एटा भी दिशुचे। आउ महम्मदपुर केनाल भी दिशुचे। देख सब पहाड़ साइड रे घर हीचे। सेपट साइड रे आमर घर, इपट साइड रे इटा कहीं जगह रिक्शा पड़ा। कौन बने वगी आमर महम्मदपुर केना। Thank you.
तोरा एडा केबे केबे खुलसी टाइमिंग किछ अछि बा नै किछ नै न ई हमर धान चास बले जते बले खुली कर खुलतम ऊपर जे नाळो आसी तलु पले आसलो आ महम्मदपुर केनाल रो तलटा देखलु एटा उपरी भाग आ याडे देखि केनता पता लागे जे सुंदर 6 बजे होला बादल भी बहुत जोर छे ଏଇଟା କମ୍ପାନୀ ଗୁଡ଼ାକର ଟ୍ରକ୍ ମାନେ ଯାଉଛି କମ୍ପାନୀ ଟ୍ରକ୍ ନା ଏଇଟା କ'ଣ ଡଷ୍ଟ ଆସ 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 ଏଇଟା ଆମର କମ୍ପାନୀ ପୁରା ଦିଶୁଛି ସବୁ ଆଗ ପୁରା ଜଙ୍ଗଲ ଥିଲା କିନ୍ତୁ ଏବେ ଚେଞ୍ଜ ହେଇଗଲା ଏଇଟା ଆମେ ଆଉ ଟିକେ ରହିଛୁ ଦେଖ ବର୍ଷା ବହୁତ ଜୋର ଉଠାଲାନ ଏଇଟା ଆଉ ଏଇଟା ଡେ ମାରୁ ଯେନ୍ ବର୍ଷାଟା ଉଠାଉଛି ନା ବାଦଲଟା ସେଟା ସିଓର ବହୁତ ଜୋରସେ ସେଥିଲେ ଆମେ ଏଇଟା ପଲଉଛୁ ବର୍ଷା ପାହାଡ଼ ମାନେ ଯଦି ଅଧିକ ଦେଖିବେ ଏଇ ଜାଗା ମାନେ ତାଙ୍କର ବୁଆ ଯୁଗେ ଏଇଟା ଦେଖି ନାଇଥିବେ ଏଇ ପୁହେ ହେଲା ଯଦି ଦେଖିଦେବେ ନା ବହୁତ ଜିନିଷ ମାନେ ଏଇନୁ ସୁଟିଂ କରିବେ ଏଇଟା ଦେଖୁନ ଭିୟୁ ଦେଖୁନ ମାନେ ବାଇକ୍ ଯାଆ ସେଇଟା ମାନେ ଏଇ ଭିୟୁ ମାନେ କେନ ଦେଖିପାରୁଥିବେ ଏଇ ଭିୟୁ ଦେଖିବାର ଲୋକ ଚିଲିକା କୋଣାର୍କ କାହିଁ କାହିଁକି ଆସନ୍ ଲେଖିନ ଏଇଟା ଆମର ଘାତ ରାତି ଅଛେ ପହରା ଲେଖେ ଦେଖୁନ ବହୁତ ଜୋର ସେଇଟା ମାନେ ବର୍ଷା ଉଠାଲାନ କେନ୍ଟା ବାଦଲ ଉଠେଇଥିବା ଦେଖିପାରୁଥିବେ ତାର ପଛରେ କେନ୍ତା ବାଦଲ ଫାଟିଛି ସେଟା ବି ଦେଖିପାରୁଥିବେ ଆପଣ ବ୍ଲାକ୍ ବ୍ଲାକ୍ ପରେ କେନ୍ ଅରେଞ୍ଜ କଲର୍ ଆଉଛେ ସେଟା କେନ ଗୋଟେ ମାନେ ବହୁତ ଜୋର ବର୍ଷା ହଉଛି ମାନେ କ୍ୟାମେରା ଥି ଜଣା ନାଇଁ ପଡ଼ବାର ଆପଣ ଦେଖୁଛେ ଦେଖାଯିବା ଏଇଟା ଆଗରୁ ନାଇଁ ଥିଲା କିନ୍ତୁ ଆମେ ଆଗରୁ ଦିନକେ ଆସୁଥିଲୁ ପିକନିକ୍ କରି ଏଇଟା ଜଷ୍ଟ ଏବେ ଏବେ ରଖାହେଇଛି ମାଛ ଚାଷ କରିବାର ଲାଗି ସବୁ ରଖା ହେଇଛି ଏଇଟା
ଯୁଗା ଯନ୍ତ୍ର କାଁ କାଁରେ କରସନ୍ ହେଟା ତ ଆମେ ଜାଣି ନାହିଁ। ଯେଉଁଟା ଆମେ ଦେଖିପାରୁଛୁ ସାମ୍ନାଟି କ୍ୟାମେରାରେ ଜଣା ନାଇଁ, ଲେକିନ୍ ରିଏଲରେ ଦେଖିଲେ ଜଣା ପଡ଼ୁଛି ଦୁଇ ଜାଗାରେ ମାନେ ବାଦଲ ଫଟା ବର୍ଷା ଲେଖେନ୍ ଜଣା ପଡ଼ୁଛି, ବାକି କହି ନାଇଁ ପାରେ ବାକି ସତ ଆଗି ମିଶାଏ ଦେଖା ଯେନ୍ଟା ଯାଉଛେ ଦୁଇ ଜାଗା ପୁରା ବାଦଲ ଫଟା ବର୍ଷା ଲେଖେନ୍ ଦେଖାଯାଉଛେ। ଆଗେ ଚାଲୁନ ଆପଣ ଦେଖୁଛେ ସିନ୍ଟା ରେଷ୍ଟୁରାଣ୍ଟ ମୁଇଁ ଦେଖିଛି ଗୋଟେ ୟୁଟ୍ୟୁବରେ କେନ୍ ଜାଗାଟା କହି ନା ପାରେ, ସେଟା ଏତିକି ମାର୍କ ନା କରି ମୁଇଁ ବାକି ବାଦଲ ଫଟା ବର୍ଷା ନା ସରି ଇଣ୍ଡିଆ ନୁହେଁ, ସେଟା ଇଣ୍ଡିଆ ବାହାରଟା ବାଦଲ ଫଟା ବର୍ଷା କି କାହାକୁ ନା ହେଲା ବାଇଚାନ୍ସ କି ଗୋଟେ ସୁଟିଂ କରିଦେଇଛି ସିଧା ସିଧା ଦେଖୁଛୁ ସିଧା ପୁରା ବାଦଲ ଫଟା ବର୍ଷା ଲେଖେ ଦେଖାହେଉଛି, ସେଟା ମଝିରେ ପୁରା କଲା ଦେଖୁଛୁ ସେଟା ମାନେ ବର୍ଷା ହେଉଛି, ସେଟା ମାନେ ବାଦଲ ଫଟା ବର୍ଷା ଯେନ୍ କରସନ୍ ଯେ ସେଟା ହେଉଛି, ସେଟା ହେଉଛି ମାନେ ଅରିଜିନାଲ ବାଦଲ ଫଟା ବର୍ଷା ଯେନ୍ କରସନ୍ ସେଟା ଇ ଦିନ ଆମେ ଦେଖବାରୁ ଏଇଟା ଦେଖୁଛୁ ଏଇଟା ମାନେ ମାଛ ଚାଷ ମାନେ ହେଉଛି, ଆଗରୁ ନା ହେଉଥିଲା ଏଇଟା ଦୁଇ ତିନି ବର୍ଷ ହେଲା ଏଇଟା ଷ୍ଟାର୍ଟ ହେଇଛି। ଦେଖୁନ ଆପଣ ଜୁମ୍ କରିକି ଦେଖୁଛି ଆମର ତ କ୍ୟାମେରା କ୍ୱାଲିଟି ଏତିକି ଖାସ୍ ନାହିଁ ନ, କ୍ୟାମେରା କ୍ୱାଲିଟି ଏତିକି ଖାସ୍ ନାହିଁ ନ, ଫିର୍ ବି ଦେଖୁଛି ଆପଣ ଯେତିକି ଦେଖାଯିବା ଦେଖୁନ ଏଇଟା ଏଇ ଜାଗାଟା ଯେନ୍ତା ମାନେ ପୁରା ବାଦଲ ଫଟା ବର୍ଷା ଲେଖେନ୍ ମାନେ ଆପଣ ଦେଖିଦେବେ ବି ସେଟା ହେ ଜାଗା ଗୋଟେ ଇ ଜାଗା ଗୋଟେ ଦୁଇ ଜାଗା ଇଆଡ଼େ କିଛି ନା ନର୍ମାଲ ଅଛେ, ଇଆଡ଼େ ଆମର ଘର ଇଆଡ଼େ ଅଛେ ନର୍ମାଲ ଅଛେ, ଏଇଟା ଡ୍ୟାମ୍ ଭିତରେ ଦେଖୁନ ଇ ଜାଗାଟା ଇ ଜାଗା ଇ ଜାଗା ସାମ୍ନା ଜାଗା ଦେଖୁନ ଥିବା ହେଟା ଛତିଶଗଡ଼ ଦେଖିପାର ଗୋଟେ ହେଟା ମାନେ ବାଦଲ ଫଟା ବର୍ଷା ସିଓର ହେଉଛେ କେନ ଗୋଟେ ହେଟା, ତ ଚାଲୁନ ଯିବା ଏଇଟା ଘରକେ ଏଇଟା ଆମେ ଚାଲୁ ଘରକେ, ଆଜି ବହୁତ ବୁଲିଦେଲା ଏବେ ଘର ଗଲେ ବହୁତ ବାସନ ଦେଖିବା ମାଜବା ଏବେ ଆଜିକାଲି ନେଚର ଉପରେ ଭିଡିଓଟା ହେଇଛି।
ତ ଆଜି ଏପଟେ ଆସିକିରି ଆମେ ଏଇ ସାଇଡ଼ଟା ଦେଖେଇଦେଲୁ। ତ ଯେନ୍ ପାହାଡ଼ ଉପରେ ଆମେ ଦେଖେଇଥିଲି ରାମ ମନ୍ଦିର ଏଇ ସାଇଡ଼ ଅଛି ସେ ରାମ ମନ୍ଦିର ତ ପଇସା ନାହିଁ ଯେ ବାକି ମୁଁ କେନ୍ ଦିନ ଆସିଲେ ରାମ ମନ୍ଦିର ବୁଲିକିରି ଯିମି ଆପଣଙ୍କୁ ଦେଖାମି।